କଟକରେ ବିଜେପିର ହାଇ ଭୋଲ୍ଟେଜ ପ୍ରଚାର। ମୈଦାନରେ ଖୋଦ ରାଜ୍ୟ ସଭାପତି ସମୀର ମହାନ୍ତି ୱାର୍ଡକୁ ୱାର୍ଡ ବୁଲି ପ୍ରଚାର କରୁଛନ୍ତି ବିଜେପି ମୁଖିଆ। ସାଙ୍ଗରେ ଅଛନ୍ତି କର୍ପୋରେଟର ଓ ମେୟର ପ୍ରାର୍ଥୀ। ପ୍ରଚାର ବେଳେ କଟକ ସହରର ସର୍ବାଙ୍ଗୀନ ଉନ୍ନତି ପାଇଁ ଲୋକଙ୍କୁ ଭରସା ଦେବା ସହ ଗଳିକନ୍ଦିର ମୌଳିକ ସମସ୍ୟାକୁ ନେଇ ସରକାରଙ୍କୁ ନିଶାଣା କରିଛନ୍ତି ବିଜେପି ରାଜ୍ୟ ସଭାପତି। ଭୁବନେଶ୍ୱରର ଝାରପଡ଼ାରେ ବିଜେପିର ମେୟର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେପଟେ କଟକରେ ବିଜେଡିର ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା। ଦୋଳମୁଣ୍ଡାଇ ଜଗନ୍ନାଥ ମନ୍ଦିର ନିକଟରୁ ଏକ ବିରାଟ ଶୋଭାଯାତ୍ରା କରି ୱାର୍ଡରୁ ୱାର୍ଡ ବୁଲି ଭୋଟ ମାଗିଛନ୍ତି ମନ୍ତ୍ରୀ। କଂଗ୍ରେସ ପାଇଁ କଟକ ସହରର ବିଭିନ୍ନ ୱାର୍ଡ ବୁଲି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ। ଦୁର୍ନୀତିମୁକ୍ତ ସିଏମ୍ସି ଗଠନ କରିବା ସହ ଲୋକଙ୍କର ମୌଳିକ ସମସ୍ୟାର ସମାଧାନ ପାଇଁ କଂଗ୍ରେସ ଦେଉଛି ପ୍ରତିଶ୍ରୁତି। ଭାରତୀୟ ଜନତା ପାର୍ଟି ଭାରତ କଟକ ସହରରେ ଲୋକ ପଦ୍ମ ଫୁଲକୁ ବିଜେପିକୁ ଭଲ ପାଆନ୍ତି। ଆମର ଯୋଗ୍ୟ ପ୍ରାର୍ଥୀମାନେ ଅଛନ୍ତି, ବିଶେଷ କରି ମେୟର ପ୍ରାର୍ଥୀ ଶ୍ରୀତମ ଦାସ ଜଣେ ଯୁବକ ଏବଂ କଟକର ଜନଜୀବନ ସହିତ ଓତପ୍ରୋତ ଭାବରେ ସେ ଜଡ଼ିତ ଅଛନ୍ତି ଏବଂ କର୍ପୋରେଟର ପ୍ରାର୍ଥୀମାନେ ଉଚ୍ଚ ଶିକ୍ଷିତ ଏବଂ ସେବା ମାନସିକତାରେ କାମ କରିବା ପାଇଁ ଘରୁ ପାଦ କାଢ଼ିଛନ୍ତି। ତ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିକୁ ଜନ ଆଶୀର୍ବାଦ କଟକରେ ମିଳିବ। ପଞ୍ଚାୟତ ନିର୍ବାଚନରେ ଯେପରି ଭାବରେ ଏକପାଖିଆ ବିଜୁ ଜନତା ଦଳ ସପକ୍ଷରେ ନିର୍ବାଚନ ଫଳାଫଳ ହୋଇଛି, ଠିକ୍ ସେହିପରି ଭାବରେ ମଧ୍ୟ ଆପଣ ଦେଖିବେ ଏଇ ଅର୍ବାନ ଇଲେକ୍ସନରେ ମଧ୍ୟ ନିର୍ବାଚନ ଫଳାଫଳ ଏକପାଖିଆ ବିଜୁ ଜନତା ଦଳ ସପକ୍ଷରେ ହେବ। କଟକ ସହରର ମ୍ୟୁନିସିପାଲିଟି କର୍ପୋରେସନର ମେୟର ପ୍ରାର୍ଥୀ ଶ୍ରୀମତୀ ଗିରିବାଳା ବେହେରା କଂଗ୍ରେସ ଦଳ ତରଫରୁ ଜୟଯୁକ୍ତ ହେବେ ଏବଂ 30-33 ଉର୍ଦ୍ଧ୍ୱ ଆସନରେ କଂଗ୍ରେସ କର୍ପୋରେଟର ପ୍ରାର୍ଥୀ କଂଗ୍ରେସ ଜୟଯୁକ୍ତ ହେବେ। ଏ ଚିତ୍ର ବ୍ରହ୍ମପୁର ମହାନଗର ନିଗମର। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାରକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ତୁଳୁ। 37-42 ୱାର୍ଡରେ ରୋଡ ଶୋ କରି ଦଳର କର୍ପୋରେଟର ଓ ମେୟର ପ୍ରାର୍ଥୀଙ୍କୁ ସାଙ୍ଗରେ ନେଇ ୱାର୍ଡରେ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଜିଲ୍ଲାର ଅନ୍ୟ ବରିଷ୍ଠ ନେତାଙ୍କ ସହ ପ୍ରଚାରରେ ସାମିଲ ହୋଇଥିଲେ ଓଲିଉଡ୍ ତାରକା। ସେପଟେ ବ୍ରହ୍ମପୁର 1 ଓ 2 ନମ୍ବର ୱାର୍ଡରେ ପ୍ରଚାର କରିଛନ୍ତି ବିଜେଡି ସାଂସଦ ଚନ୍ଦ୍ରଶେଖର ସାହୁ ଓ ବିଧାୟକ ବିକ୍ରମ ପଣ୍ଡା। ଦଳର ମେୟର ଓ କର୍ପୋରେଟର ପ୍ରାର୍ଥୀଙ୍କୁ ସାଙ୍ଗରେ ଧରି ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ବଲାଙ୍ଗୀର ପୌର ପରିଷଦର ଆନନ୍ଦନଗରରେ ପ୍ରଚାର କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଏ କଥା ଲୋକ ଅନୁଭବ କରିଯାଇଛନ୍ତି, ଗତ ଯେଉଁ ଆପଣଙ୍କର ଚିଲିକାର ବିଧାୟକ କିଛି ଦିନ ତଳେ ଯେଉଁ ପ୍ରକାର କାରନାମା କଲେ ଏ କଥା ଲୋକ ବୁଝୁଛନ୍ତି। ଅପର ପର୍ସର ଯଦି ଆମେ କହିବା, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ମସିହାରୁ ଆଜି ପର୍ଯ୍ୟନ୍ତ 7 ବର୍ଷ ଭିତରେ ସାଧାରଣ ଲୋକଙ୍କର ମୌଳିକ ସମସ୍ୟା ଯଦି ଆମେ କହିବା କିପରି ଭାବରେ ସେ ସମସ୍ୟାର ସମାଧାନ କରିଛନ୍ତି, ଖାଲି ସେତିକି ନୁହେଁ, ଦେଶର ସୁରକ୍ଷାଠୁ ଆରମ୍ଭ କରି ଏବେ ଯେଉଁ ରାଷିଆ ୟୁକ୍ରେନ୍ ଯୁଦ୍ଧ ସମୟରେ 22,000 ଉର୍ଦ୍ଧ୍ୱ ନାଗରିକଙ୍କୁ ଉଦ୍ଧାର କରିକି ଆଣିଲେ, ବିଭିନ୍ନ ରାଷ୍ଟ୍ରମୁଖ୍ୟ ଯେତେବେଳେ ସେଇଟା ବିଫଳ ହୋଇଥିଲେ କିନ୍ତୁ ଆମର ପ୍ରଧାନମନ୍ତ୍ରୀ ସେ କାମ କରିକି ଦେଖେଇଦେଲେ, ତେଣୁ ଏଇଠୁ ଜାଣି ମାନେ ସମସ୍ତେ ଅନୁଭବ କରିପାରୁଛନ୍ତି, ଦେଖିଥିବେ ଜନସମୁଦ୍ର। ତେଣୁ ନବୀନ ପଟ୍ଟନାୟକ ସ୍ୱଚ୍ଛ ନିର୍ମଳ ଅତି ସରଳ ବିକାଶ ହିଁ ତାଙ୍କର ଧାରା ଏବଂ ଲୋକଙ୍କ ସାଥିରେ ରହିବା ତାଙ୍କର ହେଉଛି ଓନ୍ଲି ୱାନ୍ ପ୍ରିନ୍ସିପଲ। ତେଣୁ ଆମ ସେମିତି କୌଣସି ବେଆଇନ କାମ ଆମେ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ପ୍ରଶ୍ରୟ ଦିଅନ୍ତି ନାହିଁ। ଘର ଭାଙ୍ଗିବାର ଅଧିକାର କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଅଛି, ଆଉ କାହାରି ନାହିଁ। ସେ ବୋଧେ ଭାବୁଛନ୍ତି ଯେ ନବୀନ ପଟ୍ଟନାୟକର କ୍ଷମତା ମୋତେ ହସ୍ତାନ୍ତର ହେଇଛି କିମ୍ବା ନବୀନ ପଟ୍ଟନାୟକଠୁ ମୁଁ ଆହୁରି ବଳବାନ, ଏଇଟା ଭୁଲ। ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଗୋଟିଏ ଫୋନ୍ରେ ସବୁ ଭାଙ୍ଗିଯିବ, ଗୋଟିଏ ଫୋନ୍ରେ ଭାଙ୍ଗିବା ବନ୍ଦ ହୋଇଯିବ। ଯଦି ସେମାନେ ତାଙ୍କର ସରକାର କରୁନାହାନ୍ତି କାହିଁକି, ଗୋଟିଏ ମୁହୂର୍ତ୍ତରେ ବନ୍ଦ ହୋଇଯିବ। ସୁବର୍ଣ୍ଣପୁରରେ ତରଭା ଏନ୍ଏସ୍ରେ ବିଜେପି କାଉନସିଲର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ବିଜେପି ସାଂସଦ ସଙ୍ଗୀତ ସିଂ ଦେଓ। ନୀଳଗିରିର ଏନ୍ଏସ୍ସିର 4 ନମ୍ବର ୱାର୍ଡରେ ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ବିଜେପି ବିଧାୟକ ସୁକାନ୍ତ ନାୟକ। ସେପଟେ ବିଜେଡି ପାଇଁ ବିଭିନ୍ନ ସ୍ଥାନରେ ମଙ୍ଗ ଧରିଛନ୍ତି ଦଳର ମନ୍ତ୍ରୀ ଓ ବିଧାୟକ। କୋରାପୁଟର କୋଟପାଡ ଏନ୍ଏସ୍ରେ ବିଜେଡି କାଉନସିଲରଙ୍କ ପାଇଁ ମୈଦାନକୁ ଓହ୍ଲାଇଛନ୍ତି ମନ୍ତ୍ରୀ ପଦ୍ମିନୀ ଦିଆନ। ବାଲେଶ୍ୱର ମ୍ୟୁନିସିପାଲିଟିର 21 ନମ୍ବର ୱାର୍ଡରେ ପ୍ରଚାର କରିଛନ୍ତି ବିଜେଡି ବିଧାୟକ ସ୍ୱରୂପ ଦାସ। ଚାନ୍ଦୋବାଲିରେ ବିଧାୟକ ବେମକେଶ ରାୟ ମଙ୍ଗ ଧରିଥିବା ବେଳେ ରାଜନଗରରେ ବିଧାୟକ ଧ୍ରୁବ ସାହୁ ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି।
जटणी पौर परिषद रे कांग्रेस प्रार्थी प्रचार कांग्रेस विधायक सुरेश कुमार राउतराय भद्रक रे कांग्रेस प्रार्थी स्थानीय नेता प्रचार करथवा बेले सुंदरगढ़ म्युनिसिपालिटी रे भी प्रार्थी जोरदार प्रचार करिसेंती। ब्यूरो रिपोर्ट, अर्गस न्यूज़।